ଆମର ନନ୍ଦାହାଣ୍ଡି ନନ୍ଦାହାଣ୍ଡି ବ୍ଲକର ଉଡ଼ାଲଗୁଡ଼ା ଗ୍ରାମରେ ଆମେ ଗତ 24 ତାରିଖ ଦିନ 5 ଜଣ ଛୁଆଙ୍କୁ ଫିଭର ୱିଥ୍ ରାସ୍ ଥିବାରୁ ସନ୍ଦେହ କରି ଆମେ ତାଙ୍କର ସାମ୍ପଲ ଆରଏମ୍ଆର୍ସି ଭୁବନେଶ୍ୱର ପଠାଇଥିଲୁ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଦେହରେ ଜର୍ମାନ ମିଳିମିଳା ବା ରୁବେଲା ପଜିଟିଭ ଆସିଲା। ଆମେ ଆଜି ମଧ୍ୟ ଅଛୁ ଆଉ ସେଦିନଠୁ ଆମର ଟିମ୍ର ସର୍ବେକ୍ଷଣ ଚାଲିଛି ଆଉ ଆମ ଟିମ୍ରେ ଏସ୍ଏମ୍ଓ ଅଛନ୍ତି WHO, ତାଛଡ଼ା ଡିଷ୍ଟ୍ରିକ୍ଟର RRT ଟିମ୍ ଅଛନ୍ତି ଆଉ ମୁଁ ନିଜେ CDMO ବି ମଧ୍ୟ ଉପସ୍ଥିତ ଅଛି ଏବଂ ଆମର ବ୍ଲକର ଟିମ୍ ଅଛନ୍ତି ଆଉ ଲୋକାଲ ହେଲ୍ଥ ୱାର୍କର ଫିମେଲ୍ ମଧ୍ୟ ଅଛନ୍ତି। ଏଇଟା ଆମର ସାଧାରଣତଃ ବାୟୁମଣ୍ଡଳରେ ଥାଏ କିନ୍ତୁ ପିଲାମାନଙ୍କୁ ଟୀକାକରଣ କରାହେଉଛି। ଏମ୍ଆର୍ ଟୀକାକରଣ ପ୍ରଥମେ 9 ମାସରୁ 11 ମାସ ମଧ୍ୟରେ ଦିଆହେଉଛି, ତା ଛଡ଼ା 16 ମାସରୁ 24 ମାସ ମଧ୍ୟରେ ଆଉ ଗୋଟେ ସେକେଣ୍ଡ ଡୋଜ୍ ଦିଆଯାଉଛି। ଦେବା ଦ୍ୱାରା ଏ ରୋଗଟା ହୁଏ ନାହିଁ। କୌଣସି କାରଣରୁ ଯଦି ପିଲାମାନଙ୍କ ଦେହରେ ପ୍ରତିରୋଧକ ଶକ୍ତି ନଥିବ ତାହେଲେ ଏଇଟା ପ୍ରଥମେ ଏଇ ଇନ୍ଫେକ୍ସନଟା ହେଇଥାଏ। ଏହା ସାଧାରଣତଃ ଆପଣ ମିଳିମିଳା ଭଳିଆ ଦେଖାଯାଇଥାଏ ଆଉ ଜ୍ୱର ସହିତ କାଶ ସର୍ଦ୍ଦି ଥଣ୍ଡା ହେଇଥାଏ ଆଉ ଦେହରେ ଆପଣ ଘିମିରି ଭଳିଆ ଗୋଲାପି ରଙ୍ଗର ଫଳି ଯାଇପାରେ, ମୁହଁରେ ଫଳି ଯାଇପାରେ, ହାତ ଗୋଡ଼ରେ ହେଇପାରେ। ତ ଏଗୁଡ଼ାକୁ ଆମେ ଦେଖି ମିଳିମିଳା କିମ୍ବା ଆମେ ଜର୍ମାନ ମିଳିମିଳା ସନ୍ଦେହ କରିଥାଉ, ତାକୁ ଆମେ ରକ୍ତ ପରୀକ୍ଷା ପାଇଁ ପଠାଇଥାଉ। ସଂକ୍ରମଣ ଭୟ ନାହିଁ କାହିଁକିନା ଆମର ଏଇଠି ସମସ୍ତଙ୍କର ଟୀକାକରଣ ଆଗରୁ ହେଇଛି ଆଉ କାହାକୁ ମଧ୍ୟ ଛଡ଼ାଯାଇନି। ଆଉ ବର୍ତ୍ତମାନ ପରିସ୍ଥିତିରେ ଆମେ କହୁଛେ କି ଆଇସୋଲେସନ ରହିବା ପାଇଁ, ଆଉ ଆଇସୋଲେସନରେ ରହିବେ, ତା ଛଡ଼ା ଭିଟାମିନ୍ ଏ ଡୋଜ୍ ମଧ୍ୟ ଦିଆଯାଉଛି ଆଉ ତା ଛଡ଼ା ତାଙ୍କୁ ଲକ୍ଷଣକୁ ନେଇକି ଚିକିତ୍ସା ମଧ୍ୟ କରାଯାଉଛି। ଏଇଟା ସାଧାରଣତଃ ଗର୍ଭବତୀ ମହିଳାମାନଙ୍କୁ ଯଦି ପ୍ରଥମ 3 ମାସ ଯଦି ଗର୍ଭ ଥିବେ ଯଦି ହେବ ତାହେଲେ ଯଦି ତାଙ୍କର ଜନ୍ମିତ ଛୁଆ ତା ଦେହରେ ବିକଳାଙ୍ଗତା ଦେଖାଦେଇଥାଏ, ଯଥା ତାଙ୍କର ମାନେ ମେଣ୍ଟାଲ ରିଟାର୍ଡେସନ, ତା ଛଡ଼ା କଞ୍ଜେଣ୍ଟାଲ କାଟାରାକ୍ ଆଉ କଞ୍ଜେଣ୍ଟାଲ ଡେଫନେସ୍, ଶ୍ରବଣ ଶକ୍ତି କମିଯିବା ଆଉ ହାର୍ଟ ଡିଜିଜ୍ ଇତ୍ୟାଦି ଦେଖାଯାଇଥାଏ। ତେଣୁକରି ସେମାନେ ଗୁରୁତ୍ୱପୂର୍ଣ୍ଣ, ଗର୍ଭବତୀ ମହିଳା ଏହି ରୋଗୀ ସଂସ୍ପର୍ଶରେ ଆସିବାଟା ଉଚିତ ନୁହେଁ। ଆମେ ICU ଆକ୍ଟିଭିଟି କରୁଛୁ, ଗାଁରେ ଔଷଧପତ୍ର ଆଉ ଅନ୍ୟାନ୍ୟ ଜିନିଷ କରୁଛୁ ଆଉ ଆମେ ORI ବି ଦେଇପାରୁ, ଆଉଟ୍ ବ୍ରେକ୍ ରେସ୍ପନ୍ସ ଇମ୍ୟୁନାଇଜେସନ୍ ବି ଆମେ କରିଦେଇପାରିବୁ। ଆମର ଏଇ ଯୋଉ କ୍ଲୁଷ୍ଟରରେ ଆମର ମାନେ 5-6 ଜଣ ଛୁଆ ଅଛନ୍ତି, 5 ବର୍ଷ ଭିତରେ ସେମାନଙ୍କୁ ଦରକାର ପଡ଼ିଲେ ଆଉ ଥରେ ଆମେ MR ଟୀକା ଦେବୁ।